ସେ ପରମ କାରୁଣିକ, ପରମ ବ୍ରହ୍ମ, ଜଗତ୍ମୟ ଜଗନ୍ନାଥ। ସେ ବିଶ୍ୱବନ୍ଦିତ, ଭକତ ହୃଦସ୍ପନ୍ଦିତ, କୋଟି ଜନମାନସର ଚକୋର ଚନ୍ଦ୍ରମା। ଅନନ୍ତ କୋଟି ବ୍ରହ୍ମାଣ୍ଡର ମହାନାୟକ ସେ, ସର୍ବଧର୍ମର ସମନ୍ୱୟ, ସକଳ ତତ୍ତ୍ୱ ଦର୍ଶନ ବେଦ ପୁରାଣର ଅପହଞ୍ଚରେ ସେ। ସିଦ୍ଧ ସାଧକ ଯୋଗୀ ଋଷିଙ୍କ ଚିନ୍ତା ଚେତନାର ଊର୍ଦ୍ଧ୍ୱରେ ସେ। ଶୂନ୍ୟ ବ୍ରହ୍ମ, ପୁଣି ପୂର୍ଣ୍ଣ ବ୍ରହ୍ମରେ ଦାରୁ ବ୍ରହ୍ମ। ସେ ଅନନ୍ତ, ଅବ୍ୟକ୍ତ, ଅକ୍ଷୟ, ଅଚିନ୍ତନୀୟ, ଅନିର୍ବଚନୀୟ। ଚତୁର୍ବର୍ଣ୍ଣରେ ଶ୍ଵେତ, ପୀତ, ଲୋହିତ, କୁଙ୍କୁମ ହୋଇ ଚତୁର୍ଦ୍ଧା ସ୍ୱରୂପରେ ବିରାଜିତ, ପୁଣି ତ୍ରିଗୁଣ ରହିତ। ନା ଆଦି ନା ଅନ୍ତ। ସେ ଅତୀତ, ବର୍ତ୍ତମାନ, ପୁଣି ଭବିଷ୍ୟତ। ସେ ନାଦ ବ୍ରହ୍ମ, ପୁଣି ବ୍ରହ୍ମନାଦ। ଭୂମିରେ, ଭୂମାରେ, ଦୟାରେ, କ୍ଷମାରେ, ଭାବରେ, ଭକ୍ତିରେ, ଜପରେ, ତପରେ, ମୁକ୍ତିରେ, ମୋକ୍ଷରେ, ସବୁଥିରେ ସିଏ। ରେଣୁରେ ରେଣୁରେ, ଅଣୁରେ ଅଣୁରେ, ସବୁଥିରେ ତାଙ୍କ ଅମୀୟ ପରଶ, ଅଦୃଶ୍ୟ ଇଙ୍ଗିତ, ଅଦେଖା ହାତ। ସେ ସର୍ବମୟ, ଜ୍ୟୋତିର୍ମୟ, ପ୍ରେମମୟ, ଜଗନ୍ମୟ ଜଗନ୍ନାଥ। ସେ କଲ୍ୟାଣମୟ, ଅମୃତମୟ, କଳାମୟ ରାଜରାଜେଶ୍ୱର। ସେ ପରମ କାରୁଣିକ, ଅନନ୍ତ ପ୍ରେମର ଆଧାର। ଭାବର ବଣିକ ସିଏ, ଭକତି ସୌଦାଗର, ନଟନାଗର। ସେ ଅରୂପ, ସେ ଅପରୂପ, ଆଦ୍ୟ ସନାତନ ପରମ ବୈଷ୍ଣବ। ତାଙ୍କ ଶ୍ରଦ୍ଧାର ଏ ଜଗତ ଚନ୍ଦ୍ର ସୂର୍ଯ୍ୟ ଆତଯାତ। ସଚରାଚର ପ୍ରାଣୀ, ସକଳ ବୃକ୍ଷଲତା, ନଦ ନଦୀ ତାଙ୍କରି ପ୍ରେମର ପ୍ରକାଶ। ସେ ଅନନ୍ତ, ତାଙ୍କ ମହିମା ଅନନ୍ତ। ତାଙ୍କ ମହିମାର ଲଳିତ ସଙ୍ଗୀତ ଝରେ ପକ୍ଷୀର କାକଳିରେ, ଝରଣାର କୁଳୁକୁଳୁ ନାଦରେ, ଶ୍ରୀଅଙ୍ଗର ସୁବାସ ଭାସି ଆସେ ଫୁଲର ସୁରଭିରେ, ରଙ୍ଗ ଅଧରର ମଧୁରିମା ଝରିଯାଏ ଜୋଛନାର ଲାବଣ୍ୟରେ, ତାଙ୍କ ଅଙ୍ଗବସନରୁ ଝଲସି ଉଠେ ଇନ୍ଦ୍ରଧନୁର ସାତ ରଙ୍ଗ, ଆଭୂଷଣରେ ଉକୁଟି ଉଠେ ବାଳାରୁଣଙ୍କ ସ୍ୱର୍ଣ୍ଣିମ କିରଣ। ତାଙ୍କୁ ଅପଲକ ନୟନରେ ଥରେ ଦେଖିବାରେ, ତାଙ୍କ କଥା ଭାବିବାରେ, ତାଙ୍କ ମହିମା ଗାନ କରିବାରେ, ଲୀଳା ବର୍ଣ୍ଣନା କରିବାରେ ଥାଏ ବିମଳ ଭାବନା, ଅପୂର୍ବ ଆନନ୍ଦ। କାରଣ ସେ ଭାବମୟ, ଲୀଳାମୟ। ଭାବରେ ବନ୍ଧା ସେ, ଭକତିରେ ଛନ୍ଦା। ଭକତ ବତ୍ସଳ ପ୍ରଭୁ ଭକ୍ତର ଭକ୍ତିରେ ରୂପ ନିଅନ୍ତି। ଯୋଉ ରୂପରେ ଦେଖିବାକୁ ଚାହେଁ ଭକ୍ତ, ସେଇ ରୂପରେ ଉଭା ହୁଅନ୍ତି, ଭକ୍ତର ମନବାଞ୍ଛା ପୂରଣ କରନ୍ତି। ସେଇଥିପାଇଁ ତ ଭକ୍ତ ମନର ସବୁ ଆଶା, ଆକାଂକ୍ଷା, କଳ୍ପନା ଜଳ୍ପନାକୁ ଦୂରେଇ ଦେଇ ତା ଇଚ୍ଛା ପୂରଣ କରିବା ପାଇଁ ପୁଣି ଥରେ ବଡ଼ଦେଉଳର ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡକୁ। ନନ୍ଦିଘୋଷ ରଥରେ ବସି ବାମନ ରୂପରେ ଜଗତର ନାଥ ଜଗନ୍ନାଥ ତାଙ୍କ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତ ଜନ୍ମ ଜନ୍ମାନ୍ତରର ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇ ବୈକୁଣ୍ଠ ଲାଭ କରିବ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହି ଆଶା ବିଶ୍ୱାସ ସହ ପବିତ୍ର ଘୋଷଯାତ୍ରା ଅବସରରେ ଅଭିନନ୍ଦନ ସହ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। Stay home, stay safe.